ଜୟ ଜଗନ୍ନାଥ ସ୍ୱାମୀ। ମୋର ଏଇ ନୂତନ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବ୍ଲଗ୍ଟି ମହାପ୍ରଭୁଙ୍କ 32 ବେଶ ମଧ୍ୟରୁ ଗୋଟିଏ ସୁନ୍ଦର ବେଶ ଉପରେ ଆଧାରିତ, ଯାହା ହେଉଛି ବଣଭୋଜି ବେଶ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ 32 ବେଶ ମଧ୍ୟରୁ ପ୍ରତିବର୍ଷ 30ଟି ବେଶ ସମ୍ପନ୍ନ ହୋଇଥାଏ ଏବଂ ମହାପ୍ରଭୁଙ୍କ 30ଟି ବେଶ ମଧ୍ୟରୁ ବଣଭୋଜି ବେଶ ଅନ୍ୟତମ। ମହାପ୍ରଭୁଙ୍କ ବଣଭୋଜି ବେଶର ଆକ୍ଷରିକ ଅର୍ଥ ହେଉଛି, ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କୁ ସାକ୍ଷାତ କୃଷ୍ଣ ଓ ବଳରାମ ରୂପରେ ସଜାଇ ବଣଭୋଜି ନିମନ୍ତେ ଗମନ କରୁଥିବା ଦୃଶ୍ୟକୁ ସ୍ମରଣ କରାଇ ଦେବା ହେଉଛି ଏ ବେଶର ମୁଖ୍ୟ ଉଦ୍ଦେଶ୍ୟ। ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ଶ୍ରୀଜୀଉମାନଙ୍କର ବଣଭୋଜି ବେଶ ଅନୁଷ୍ଠିତ ହୋଇଥାଏ। ଏହି ଦିନ ମଧ୍ୟାହ୍ନ ଧୂପ ବେଶରେ ଦୁଇ ଖଣ୍ଡ ଆଜ୍ଞାମାଳ ବେଡ଼ ବାରରେ ଏକ ଖଣ୍ଡ, ମହାପ୍ରଭୁଙ୍କ ବାରରେ ଏକ ଖଣ୍ଡ ଲାଗି ହୁଏ। ଜୟ ଜଗନ୍ନାଥ ସ୍ୱାମୀ। ଯଦି ମୋର ଏଇ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବର କରିବେ ଏବଂ ଏହି ଭିଡ଼ିଓକୁ ସପୋର୍ଟ କରିବେ, ଯାହାଫଳରେ ମୋତେ ନୂଆ ନୂଆ ଭିଡ଼ିଓ ଆଣିବାରେ ସାହାଯ୍ୟ ବା ସୁବିଧା ହେବ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ।